ବାଲୁ ବାହିନୀପତି କଂଗ୍ରେସ ପରିବାର ଚ୍ୟାଲେଞ୍ଜ ମୋ ସହିତ ଯିଏ ଲଢ଼ନ୍ତି ସେମାନେ ପାରନ୍ତିନି କାରଣ ଆମେ ଜନତାଙ୍କ ସାଙ୍ଗରେ ଅଛୁ। କଂଗ୍ରେସରେ ବିଦ୍ରୋହ ଉଗ୍ର ରୂପ ନେଲା କଂଗ୍ରେସ କଳି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିରଞ୍ଜନ ହଟାଉ ଦାବି, ତାରାଙ୍କ ଖୋଲା ଚ୍ୟାଲେଞ୍ଜ, ବାଜି ମାରିଲେ ହାରିବ, ଲୋକ ଆମ ସହ ଅଛନ୍ତି। କଂଗ୍ରେସକୁ ଶେଷ କରିବାରେ ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନେଉଛନ୍ତି ନେତୃତ୍ୱ। କଂଗ୍ରେସର ଗଡ଼ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସକୁ ଶେଷ କରିବା ପାଇଁ ଚକ୍ରାନ୍ତ କରାଯାଇଛି। ପିସିସି ପକ୍ଷରୁ ଯେଉଁ ଅବଜର୍ଭର ତାଲିକା ପ୍ରସ୍ତୁତ କରାଯାଇଛି ତାହାକୁ ନେଇ ଅଭିଯୋଗ ଉଠାଇଛନ୍ତି ତାରା। ନିରଞ୍ଜନଙ୍କ କମ୍ପାନୀରେ କାମ କରୁଥିବା ଲୋକ ହେଉଛନ୍ତି ପର୍ଯ୍ୟବେକ୍ଷକ। ଦଳର ବରିଷ୍ଠ ନେତାମାନଙ୍କୁ ଦଳରେ କରାଯାଉଛି ଅଣଦେଖା। ନିରଞ୍ଜନ ବାବୁଙ୍କ ଚାଟୁକାରମାନଙ୍କୁ ଦଳରେ ଦିଆଯାଇଛି ଏକାଧିକ ଦାୟିତ୍ୱ। ଇନ୍ଦିରା, ସୋନିଆ ଓ ରାହୁଲଙ୍କୁ ଗାଳି କରିଥିବା ଲୋକେ ଏବେ ସେବା ଦଳର ମୁଖିଆ। ଉପରେ ଆନ୍ଦୋଳନ କରି ଭିତରେ ଚାନ୍ଦା ଆଦାୟରେ ଲାଗିଛନ୍ତି ନେତା। ଗୋଟିଏ ପଟେ ତାରା ପିସିସିର ଏପରି କଥା କହିବା ସହ ଅବିଭକ୍ତ କୋରାପୁଟର ଉଦାହରଣ ଦେଇ ବସିଛନ୍ତି, ଆଉ ତାରାଙ୍କୁ ଜବାବ ଦେଇଛନ୍ତି ଦଳର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି। ଯେଉଁ କଂଗ୍ରେସର ଯେଉଁ ଅବଜର୍ଭର ଲିଷ୍ଟ କରିଛନ୍ତି, ଯେଉଁଟା କଂଗ୍ରେସର ଅବଜର୍ଭର ଲିଷ୍ଟ କରିଛନ୍ତି, ନିରଞ୍ଜନ ବାବୁ ଡିକ୍ଲେୟାର କରିଛନ୍ତି, ସେଇଠି କଂଗ୍ରେସ ଲୋକ ଅଛନ୍ତି କି? ସେଇଠି ଯେଉଁମାନେ ନିରଞ୍ଜନ ବାବୁଙ୍କର ମାରୁତି କମ୍ପାନୀରେ ଚାକିରି କରିଛନ୍ତି, ତାଙ୍କୁ ଜିଲ୍ଲା ଦିଆଯାଇଛି, ଦିଆଯାଇଛି ଯେଉଁ ଜିଲ୍ଲାକି ଆଦିବାସୀ ବହୁଳ ଜିଲ୍ଲା, ସେ ଜିଲ୍ଲାରେ ଆଦିବାସୀ ଲୋକଙ୍କୁ ଛାଡ଼ିକି ରାଜନୀତି କରାଯାଇପାରିବ ନାହିଁ ଏବଂ ଆଦିବାସୀ ଲୋକଙ୍କ ଉପରେ ଆଧିପତ୍ୟ ବିସ୍ତାର କରିକି ରାଜନୀତି କରାଯାଇପାରିବ ନାହିଁ, କସ୍ମିନ କାଳେ ସେଠି ସମ୍ଭବ ନାହିଁ। କେବଳ କୋରାପୁଟ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ କଂଗ୍ରେସ କନ୍ଦଳ ପଛରେ ପିସିସି ମୁଖିଆଙ୍କ ହାତ ଥିବା କଥା ତାରା ଅଭିଯୋଗ କରିଥିବା ବେଳେ ଏହା ଉପରେ ପିସିସି ନଜର ରଖିଥିବା କଥା କହିଛନ୍ତି ପ୍ରଦୀପ। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ନିରଞ୍ଜନ ବାବୁଙ୍କର ଚାମଚା, ଯେଉଁମାନେ ନିରଞ୍ଜନ ବାବୁଙ୍କର ଯେଉଁମାନେ ଚାଟୁକାର, ଯେଉଁମାନେ ଏ କଂଗ୍ରେସ ଦଳକୁ ବୁଡ଼େଇଛନ୍ତି, ଯେଉଁମାନେ ବାରମ୍ବାର ଜେଲ ଯାଇଛନ୍ତି ବିଭିନ୍ନ କେସ୍ରେ, ଯେଉଁମାନେ କ୍ରିମିନାଲ, ସେମାନଙ୍କୁ ସିଏ ଯେଉଁମାନେ ଦଳରେ ନାହାନ୍ତି, ଦଳରେ ତାଙ୍କର ସିନ୍ ନାହିଁ, ସେ ଦଳରେ ସେମାନଙ୍କୁ ନିରଞ୍ଜନ ବାବୁ ସେଇଟା ଅବଜର୍ଭ କରିକି ରଖିଛନ୍ତି। ବିଭିନ୍ନ ସମୟ ପୂର୍ବ ଦିନରେ କୃଷ୍ଣଚନ୍ଦ୍ର ସଗ୍ରିଆଙ୍କୁ ଟାର୍ଗେଟ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖର ମାଝୀଙ୍କୁ ଟାର୍ଗେଟ କରାଗଲା ଏବଂ ସେ ତାଙ୍କୁ ହରାଇ ଦିଆଗଲା। ବର୍ତ୍ତମାନ କୈଳାସଚନ୍ଦ୍ର କୁଲସିକାଙ୍କୁ ଟାର୍ଗେଟ କରାଯାଉଛି, କିଛି ଦିନ ପୂର୍ବେ ରାମ କାଡ଼ାମଙ୍କୁ ଯେତେବେଳେ ଟାର୍ଗେଟ କରାଯାଉଥିଲା। ତ ମୁଁ ପ୍ରଦେଶ କଂଗ୍ରେସ କମିଟିରୁ ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେବାକୁ ଚାହିଁବି, ଆପଣମାନଙ୍କ ନିକଟ ଯିଏ ମନ୍ତବ୍ୟ ଦେଉଛନ୍ତି ବାରମ୍ବାର ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ପ୍ରଦେଶ କମିଟି ନିଷ୍ପତ୍ତି ନେବ କ'ଣ ପଦକ୍ଷେପ ନିଆଯିବ, କାହାର କ'ଣ ରୋଷ ଅଛି ସେ ତାଙ୍କ ଭିତରେ ନିଜ ନିଜ ଭିତରେ ବୁଝାମଣା କରିବା ଦରକାର। ସେ କେତେ ଦୂର କ'ଣ କରିଛନ୍ତି, ସେ ଚେଲା କୁମାର ଆସିଲେ ଏବଂ ଆମର ଯିଏ ପିସିସି ପ୍ରେସିଡେଣ୍ଟ ଅଛନ୍ତି ସେମାନେ ବିଚାର କରିବେ। ମୁଁ ସେ ସମ୍ପର୍କରେ କିଛି କହିବା ପାଇଁ ଚାହିଁବିନି, ଗୋଟେ ଛୋଟିଆ ଲଘୁ ମନ୍ତବ୍ୟଟେ ଦେବା ପାଇଁ ଚାହେଁ, ଅଙ୍ଗୁର କୋଳି ନ ଖାଇପାରିଲେ ଖଟା। କଂଗ୍ରେସର ବରିଷ୍ଠ ନେତାମାନଙ୍କ ମଧ୍ୟରେ ତୁ ତୁ ମେ ମେ ରାଜ୍ୟରେ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି ଦଳ। 2004 ମସିହାରେ ଦଳର ଭୋଟ ପ୍ରତିଶତ 34.08% ଥିବାବେଳେ 2009 ଏହା କମି 29%, 2014 25.07% ଓ 2019 ଏହା ପୁଣି କମି 16%ରେ ପହଞ୍ଚିଛି। କଂଗ୍ରେସ ଦଳରେ ଏପରି ସ୍ଥିତି ଲାଗି ରହିଲେ ପଞ୍ଚାୟତ ନିର୍ବାଚନ ବେଳକୁ ଦଳର ସ୍ଥିତି ବେହାଲ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ଭୁବନେଶ୍ୱରରୁ ରୋଶନ ନାଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।